କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ରାଇଗୁଡ଼ି ଗାଁର ଶୁଭା ନାୟକ ଭଲ ଘରଟିଏ ନଥିବାରୁ ଝାଟିମାଟି କୋଡ଼ିଆରେ ପଲିଥିନ୍ ତଳେ ଦୟନୀୟ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ପୁରୁଣା ସରକାରରେ 24 ବର୍ଷର ଶାସନରେ ବୃଦ୍ଧା ମହିଳାଙ୍କ ପାଖକୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିଲା ନାହିଁ। ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳେ ଅଳ୍ପ କିଛି ଚାଉଳ ଓ ଭତ୍ତା ଯୋଜନାରେ 1000 ଟଙ୍କା। କିଛି ବର୍ଷ ପୂର୍ବରୁ ହାତୀ ଚାଳ ଘର ଭାଙ୍ଗି ଦେଇଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଢାଙ୍କିବା ପାଇଁ ଖଣ୍ଡିଏ ପଲିଥିନ୍ ଦିଆଯାଇଥିଲା। ସେବେଠୁ ଭଙ୍ଗା ତଦରା ପଲିଥିନ୍ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ବିଧବା ବୃଦ୍ଧା ଜଣକ। ସେ କରିଦେଇ ଗଲା ଯେ କାହିଁ ସେ ଆସିଲା ନାହିଁ ତ କିଛି ନାହିଁ, ଆଉ ରହିଛନ୍ତି ତ କି କହିବ, ପାଣି ପଡ଼େଇ କଷିକି ଆଉ କି ଅସୁବିଧା କହିବି, ସେତିକି ଥାଇ ଛତା ଧରିକି ବସିଥାଏ ନହେଲେ ପାଣି ପଡ଼େଇବ ଆଉ ସବୁ ହାଇଟି ଅଛନ୍ତି ସେମାନେ ପଚାରିବେ ନାହିଁ କିଏ ପାଇଁ ଯେ ଆମେ କିଏ ଜାଣିବି, ଛୁଆ ଖୁସି ଖୁସି ରହିଛେ ନାହିଁ ପଚାରୁଛନ୍ତି ସେମାନେ ତାଙ୍କର କି ଅସୁବିଧାରେ ରଖିବା ନାହିଁ ବୋଧେ ଆଉ ଛତା ଧରିକରି ଯେତେବେଳେ ବର୍ଷା ହୁଏ ଛତା ଧରିକରି ଘରେ ଥାଏ ଆଉ ଘର ଗୋଟେ ଦିଅନ୍ତୁ ଦିନ ରହୁଛି ଆଉ କାଇଁ ଯିବ କ'ଣ ଯେମିତି ହେଲେ ତ୍ରିପାଲ ଏଇ ବହି ସବୁ ବହି ବୁରାବୁରୁ ଦେଇକରି ରହୁଛି ଆଉ ସେ ଘର ଖଣ୍ଡେ ନାହିଁ ନାହିଁ ମିଳୁଛି ଆଉ ଘର ଖଣ୍ଡେ ଦେବ ଆଜ୍ଞା ଆମକୁ ଆଉ ବାନ୍ଧିକୁ ବହୁତ ଅସୁବିଧା। ଇତିମଧ୍ୟରେ ପଲିଥିନ୍ ଛିଣ୍ଡି ନଷ୍ଟ ହୋଇଯାଇଥିବା ବେଳେ ସାମାନ୍ୟ ବର୍ଷାରେ ଗଳୁଛି ପାଣି, ବିଶେଷ କରି ବର୍ଷା ଦିନେ ଅବସ୍ଥା ନ କହିବା ଭଲ। ଘର ଭିତରେ ଶୋଇବା ତ ଦୂରର କଥା, ବସିବା ପାଇଁ ଖଣ୍ଡିଏ ଜାଗା ନାହିଁ। ବର୍ଷା ହେଲେ ଘର ଭିତରେ ଛତାର ଆବଶ୍ୟକତା ପଡ଼ୁଛି, ବେଳେବେଳେ ସାଇ ପଡ଼ିଶା ଘରେ ତାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପଡ଼ୁଛି। ଘର ଖଣ୍ଡିଏ ପାଇଁ ୱାର୍ଡ ମେମ୍ବରଙ୍କ ଠାରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କଲେ ସୁଦ୍ଧା ଘର ପାଇବାରେ ବଞ୍ଚିତ ରହିଛନ୍ତି ବୃଦ୍ଧା ଜଣକ। ଦିନେ ପାଣି ଜମା ହେଇଯାଉଛି, ଏଗୁଡ଼ା ଭଲ ନାହିଁ, ଆମେ ବେଳେ ଉଚ୍ଚା କହିଲ ଏ ସବୁ ଦେଖାଯାଉଛି, ତ ଏ ବୁଢ଼ୀ ଲୋକଟା ଆଉ କ'ଣ କରିବ, ପାଣିରେ ରହିବ, ଆଉ ଘର ଗୋଟେ ଦରକାର, ଘର ଗୋଟେ ଦରକାର ଯେ ମୁଁ ଗୋଟେ ରହିବି। ଦୁଃଖର କଥା ଆଜ୍ଞା, ଏଇଟା ହେଉଛି ଧନୀ ନିର୍ବାଚନ ମଣ୍ଡଳୀର କରଞ୍ଜିଆ ପଞ୍ଚାୟତର ରାଇଗୁଡ଼ି ସାହି, ତାହେଲେ କୁବେରପୁରରେ ଭିକାରୀ ଯେଉଁ ମୁଁ ବାରମ୍ବାର ଉଠାଏ ତାର ହେଉଛି ଜ୍ୱଳନ୍ତ ଉଦାହରଣ ଏଇଆ। ବିକାଶ ଏଠି ଅପହଞ୍ଚ, ଦୀର୍ଘ 24 ବର୍ଷ ବିଜେଡ଼ି ଶାସନ ଥିଲା, ନବୀନ ବାବୁ 5Tର ଦୁହାଇ ଦେଇକରି ସାରା ଓଡ଼ିଶାକୁ ହେଲିକପ୍ଟରରେ ବୁଲେଇଲେ, କ'ଣ ହେଲା ଏଇଟା ବିକାଶ, ଲୋକ ମାନେ ତଳିତଳାନ୍ତ ଅବସ୍ଥାରେ ରହୁଛନ୍ତି। ଜରିପାଲ ତଳରେ କେଉଁ ପ୍ରକାର ଜୀବନଯାପନ ଅତିବାହିତ କରୁଥିବେ ଆପଣମାନେ ଜାଣୁଥିବେ, କିନ୍ତୁ ଖଣି ଟଙ୍କାରେ ସେମାନେ ସୁନା ଥାଳିରେ ଖାଉଥିଲେ, ରଙ୍ଗଶଳାରେ ତାଙ୍କର ଜୀବନଯାପନ ବିତାଉଥିଲେ, ଏହା ହେଉଛି ବିଡ଼ମ୍ବନାର ବିଷୟ। ତେବେ ନୂଆ ସରକାର ଆସିଛନ୍ତି, ଅସ୍ମିତା ପ୍ରସଙ୍ଗ ଉଠୁଛି, ତେବେ ଆମେ ନୂଆ ସରକାରକୁ ଅନୁରୋଧ କରିବୁ, ଯେହେତୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମରି ଭାଇ ମୋହନ ଭାଇ ଏଇ ଅଞ୍ଚଳର ଜଣେ ଆଦିବାସୀ ଭାଇଙ୍କର ଏଇ ଦୁର୍ଦ୍ଦଶା ଦେଖିକରି ସେ ତାଙ୍କର ହୃଦୟଟା ନିହାତି ତରଳି ଯିବା କଥା। ବିଜେଡି ସରକାରରେ ଗରିବ ଅସହାୟଙ୍କ ନିମନ୍ତେ ସମସ୍ତ ସୁବିଧା କରାଯାଇଥିବା ନେଇ ଡିଡିମ୍ ପିଟା ଯାଉଥିଲା, କିନ୍ତୁ ଏଥିରେ କେତେଦୂର ସତ୍ୟତା ଅଛି ରାଇଗୁଡ଼ି ଗାଁର ଶୁଭା ନାୟକଙ୍କୁ ଦେଖିଲେ ତାହା ଜଣାପଡ଼ୁଛି। ଅସହାୟ ବୃଦ୍ଧାଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଚମ୍ପୁଆରୁ ସଞ୍ଜିତ କୁମାର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।